ନମସ୍କାର, ମୁଁ ଋତିକ କହୁଛି। ଆଜି ଆଉ ଗୋଟେ ଖବରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି, ଜଣେ ସାଧାରଣ ଲୋକ ଆଜି ବି ନ୍ୟାୟ ପାଇବା ବହୁତ କଷ୍ଟକର। ଏକଥା ମୁଁ କହୁନାହିଁ, ସାଧାରଣର ଚର୍ଚ୍ଚା ହଉଛି। ଆପଣ ମଧ୍ୟ ଖବରଟି ଶୁଣିଲା ପରେ ସେମ୍ କଥା କହିବେ। କାହିଁକି ନା ଖବରଟି ହେଉଛି, ଭଦ୍ରକ ଜିଲ୍ଲାରେ ଜଣେ 8 ମାସର ଗର୍ଭବତୀ ମହିଳାଙ୍କୁ ତାଙ୍କ ଶାଶୁ ଘର ଲୋକେ ଶାରୀରିକ, ମାନସିକ ନିର୍ଯାତନା ଦଉଛନ୍ତି ଏବଂ ସେ ନ୍ୟାୟ ପାଇଁ ସରକାରଙ୍କୁ ଟ୍ୱିଟ୍ କରୁଛନ୍ତି, ନ୍ୟାୟ ପାଇଁ ପୋଲିସ ବାବୁଙ୍କ ପାଖକୁ ଯାଇ ଲିଖିତ ଅଭିଯୋଗ କରୁଛନ୍ତି, କିନ୍ତୁ ତାପରେ ବି ତାଙ୍କୁ ନ୍ୟାୟ ମିଳିପାରି ନାହିଁ। ଯାହାକି ସେ ଆମକୁ ପୀଡ଼ିତ ଜଣକ ଅଭିଯୋଗ କରୁଛନ୍ତି, ସେଇ ଖବର ଆମେ ଆପଣଙ୍କ ଆଗରେ ପ୍ରକାଶ କରୁଅଛୁ। ଏ ସାଇଡରେ ଆପଣ ଦେଖିପାରୁଥିବେ ସେ ସବୁ ଟ୍ୱିଟ୍ ଏବଂ ଏଫଆଇଆର କପିର ସବୁ କପି ଗୁଡ଼ିକ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ସମ୍ପୂର୍ଣ୍ଣ ଖବର। ଖବରଟି ହେଉଛି ଭଦ୍ରକ ଜିଲ୍ଲା ବନ୍ତ ଥାନା, ବନ୍ତ ବ୍ଲକରେ। ଆଉ ପୀଡ଼ିତ ଜଣକ ହେଉଛନ୍ତି ପଙ୍କଜିନୀ ଜେନା। ତାଙ୍କ କହିବା ମୁତାବକ, 29/7/2025ରେ ତାଙ୍କର ଯୋଉ ଶାଶୁଘର ଲୋକ ଅଛନ୍ତି, ତାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦେଇଥିଲେ ଏବଂ 30/7/2025ରେ ସେ ନ୍ୟାୟ ପାଇଁ ତାଙ୍କ ବାପ ଘରକୁ ପଳେଇ ଆସିଥିଲେ ଏବଂ ବାପାଙ୍କ ସହିତ ବନ୍ତ ଥାନାକୁ ଯାଇଥିଲେ ଏଫଆଇଆର ଦେବା ପାଇଁ ଶାଶୁଘର ଲୋକଙ୍କ ନାଁରେ ଏବଂ ସ୍ୱାମୀଙ୍କ ନାଁରେ। କିନ୍ତୁ ସେ ଯାହା କହିଛନ୍ତି କି ସେ ଯେତେବେଳେ ଏଫଆଇଆର ଦେବା ପାଇଁ ଯାଇଥିଲେ ଥାନାକୁ, ଏଫଆଇଆର କପିଟି ଥାନା ମ୍ୟାଡାମ, ଥାନା ବାବୁ ନ ନେଇ ତାଙ୍କ ଏଫଆଇଆର କପିଟି ଚିରି ଦେଇଥିଲେ, ଯାହାଦ୍ୱାରା ସେ ବହୁତ ଭାଙ୍ଗି ପଡିଥିଲେ ଏବଂ ସେ ଘରକୁ ଆସିକି ମହିଳା କମିଶନରକୁ ଟ୍ୱିଟ୍ କରିଥିଲେ। କିନ୍ତୁ ବଡ ଦୁଃଖର ବିଷୟ, ମହିଳା କମିଶନର ମଧ୍ୟ ତାଙ୍କ ଟ୍ୱିଟ୍ର କିଛି ରେସ୍ପନ୍ସ କରିନାହିଁ। କିନ୍ତୁ ଅପରପକ୍ଷରେ ଆମେ ଯେତେବେଳେ ଭଦ୍ରକ ପୋଲିସଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିଥିଲୁ, ସେ ଆମକୁ କହିଛନ୍ତି କି ସେ କେସ୍ଟିକୁ ରେଜିଷ୍ଟର କରିଛନ୍ତି ଏବଂ କେସ୍ ନମ୍ବର 177/25ରେ କେସ୍ଟି ରେଜିଷ୍ଟର ହେଇଛି, ଯାହା ଭଦ୍ରକ ପୋଲିସ ଆମକୁ ସୂଚନା ଦେଇଛନ୍ତି। ତ ଏଠି ସତ କିଏ କହୁଛି, ଏ ତଥ୍ୟ ତ ଆମେ ଜାଣିନାହୁଁ। ଆମକୁ ଯାହା ଖବର ଆସିଲା, ଆମେ ତା ପ୍ରକାଶ କଲୁ। ପୋଲିସ ଆମକୁ ଯାହା କହିଲେ, ଆମେ ଆପଣଙ୍କୁ ଜଣେଇଲୁ। ପୀଡ଼ିତ ଆମକୁ ଯାହା କହିଲେ, ଆମେ ଆପଣଙ୍କୁ ଜଣେଇଲୁ। ଏବେ ସତ ତଥ୍ୟ କଣ, ସରକାରଙ୍କ ଦାୟିତ୍ୱ। ସରକାର ସତ ତଥ୍ୟ ବାହାର କରନ୍ତୁ। କିନ୍ତୁ ଗୋଟେ ମୁଖ୍ୟ କଥା ହଉଛି, ଯେତେବେଳେ ମୁଁ ଆପଣଙ୍କୁ ଦୋହରାଇବାକୁ ଚାହିଁବି ଗୋଟେ କଥା, ଗୋଟେ ମାସ ତଳେ ଯେତେବେଳେ ବାଲେଶ୍ୱରରେ ଭଉଣୀ ସୌମ୍ୟାଶ୍ରୀ ସହିତ ଏଭଳି ସମାନ ଘଟଣା ଘଟିଥିଲା, ସେ ମଧ୍ୟ ଶାରୀରିକ, ମାନସିକ ନିର୍ଯାତନାରେ ପୀଡ଼ିତ ହୋଇ ଟ୍ୱିଟ୍ କରିଥିଲା, କିନ୍ତୁ ଟ୍ୱିଟ୍ର କୌଣସି ରେସ୍ପନ୍ସ ଆସିନଥିଲା। ସେଭଳି ସମାନ ଘଟଣା ଆଜି ଭଦ୍ରକରେ ଘଟିଛି। ଟ୍ୱିଟ୍ ହେଇଛି, କିନ୍ତୁ ଟ୍ୱିଟ୍ର କୌଣସି ରେସ୍ପନ୍ସ ଆସିନାହିଁ। କଣ ପାଇଁ? ଟ୍ୱିଟ୍ ଗୋଟେ ହେଉଛି ଅଫିସିଆଲ ଆପ୍। ଯଦି ଜଣେ ଟ୍ୱିଟ୍ କରୁଛି, ନିଶ୍ଚିତ ଭାବରେ ସରକାର ତାର ତୁରନ୍ତ ପଦକ୍ଷେପ ନେଇକି ତାର ରିପ୍ଲାଏ କରିବାର ଆବଶ୍ୟକତା ରହିଛି। କିନ୍ତୁ ଟ୍ୱିଟରରେ କୌଣସି ଟ୍ୱିଟ୍ ରିପ୍ଲାଏ ନ ଆସିବା ବଡ ଦୁଃଖଦାୟକ ଏବଂ କଷ୍ଟଦାୟକ ବୋଲି ସାଧାରଣରେ ଚର୍ଚ୍ଚା ହଉଛି। ଦେଖାଯାଉ ସତ କିଏ କହୁଛି, ମିଛ କିଏ କହୁଛି, ପୋଲିସ କହୁଛନ୍ତି ନା ପୀଡ଼ିତା କହୁଛନ୍ତି, ଏବେ ରହିଲା ଦେଖିବାକୁ ବାକି। ଆମେ ତ ତଥ୍ୟ ଦେଲୁ, ଭିଡିଓ ଦେଲୁ, ଏବେ ଅପେକ୍ଷାରେ ରହିଲୁ, ସତ କିଏ କହୁଛି ଦେଖିବାକୁ ବାକି ରହିଲା। ଖୁବ ଶୀଘ୍ର ଆଉ ଗୋଟେ ଖବର ସହିତ